ବାପା ମରିଗଲେଣି 3 ଦିନ ହେଲାଣି ଆଜ୍ଞା, ଆମକୁ କହିନାହାନ୍ତି। କଲେ ସବୁ କଲେ ନା ଭଲ ଅଛନ୍ତି କହିକି ଆଇସିକୁ ନେଇକି ଗଲେ, ଆଇସିକୁ ନେଇକି ଆମକୁ ସେଇଠୁ ଟିକେଟ୍ ଦେଲେ, ବିଲ୍ ଦେଲେ 10,000 ଟଙ୍କାର ମେଡ଼ିସିନ୍ ଦେଇ ପଠେଇଲୁ। ତାପରେ କ'ଣ କହିଲେ କହିଲେ ନାଇଁ ତମ ପେସେଣ୍ଟ ଭଲ ଅଛନ୍ତି, ପୁଣି ବି ରାତି ବି କହିଲେ ତମ ପେସେଣ୍ଟ ଭଲ ଅଛନ୍ତି, ତା ବିଲ୍ ଦେଉଥାନ୍ତି ଆମେ ଯାଇକି ବିଲ୍ 10,000, 15,000, 5,000, 7,000 ଏମିତି କରିକି ମେଡ଼ିସିନ୍ ନ କିଣିବାରେ ବ୍ୟସ୍ତ। ଦେଖିଲା ବେଳକୁ 2 ଦିନ ପରେ କହିଲେ କୋଭିଡ଼ ହେଇଗଲା ତମ ପେସେଣ୍ଟକୁ, ନେଇକି ଗୋଟେ ଅନ୍ୟ ଘରେ ନେଇ ରଖିଲେ, ଆମେ ଆରେ ଏକ୍ସଟ୍ରା ଘରେ ନେଇ ରଖିଲେ କାହିଁକିନା ତାଙ୍କର କୋଭିଡ଼ ରିପୋର୍ଟ ବାହାରିଛି, ବିଲ୍ କରିବା ହେଇଗଲେ କୋଭିଡ଼ ରିପୋର୍ଟ ପାଇଁ, ଯଦି କୋଭିଡ଼ ରିପୋର୍ଟ ଟେଷ୍ଟ ଗଲା ଆମକୁ କାହିଁକି କହିଲେ ନାଇଁ ଟେଷ୍ଟ ଗଲା ବୋଲି, ନେଇକି ତାକୁ ସିଆଡ଼େ ରଖିଲେ। ଦେଖିଲା ବେଳକୁ 3 ସେଇ ରୁମ୍ରେ ପୁରେଇ ଦେଇଥିଲେ, ମୁଁ କହିବାରୁ ମୋତେ ବେଶୀ ଅତିରିକ୍ତ ନେଉରା ନୁରି ହେଲାକୁ ଗୋଟେ ନର୍ସ ସେଇଠୁ ଯାଇ କହିଲା ମ୍ୟାଡ଼ାମ୍ ଯାଇକି ଦେଖିଦେଇ ଆସ, ତଥାପି ମୁଁ ଦେଖିକି ଆସିଲା ବେଳକୁ ଆଖିରେ ପଟି ବାନ୍ଧିଛି, ଆଖିରେ କାହିଁ ପଟି ବାନ୍ଧିଛ ନା ମୁଁ ତାକୁ ଦେଖିଲାକୁ ପେସେଣ୍ଟକୁ ଡର ମାଡ଼ୁଛି, ଏ କଥା କହି ପକେଟ ଆଖିରେ ପଟି ବାନ୍ଧିଦେଲେ। ମୁଁ ଆସିଲି ତା ପର୍ଯ୍ୟନ୍ତ ଆଉ ଜମା ଛାଡ଼ୁନାହାନ୍ତି, ବିଲ୍ ପରେ ବିଲ୍ କରୁଛନ୍ତି, କେତେବେଳେ କହୁଛନ୍ତି ତମ ହାର୍ଟ ବିଟ୍ ଚାଲିଲା, କେତେବେଳେ କହୁଛନ୍ତି କିଡ଼ନି ଖରାପ ହେଇଗଲା, କେତେବେଳେ କହୁଛନ୍ତି ଲିଭର କ୍ୟାନ୍ସର ହେଇଗଲା, ଏମିତି କହି ବିଲ୍ ଉପରେ ବିଲ୍ କରିବା। ଆମେ ଗରିବ ଲୋକ ସେମାନେ ଆମେ 6 ମାସ ହେଲାଣି ଏଠି ଟ୍ରିଟମେଣ୍ଟ କରୁଥିଲୁ, ଯାଉଥିଲୁ 8 ଦିନରେ ପୁଣି ଯାଉଥିଲୁ, ପୁଣି ଯାଉଥିଲୁ 8 ଦିନରେ, ତାଙ୍କର ସୋଡ଼ିୟମ୍ କମୁଥିଲା, ଡାଇବେଟିସ୍ ହେଇଥିଲା, ଏତେ ଟେଷ୍ଟ କରି ଅଲ୍ଟ୍ରାସାଉଣ୍ଡ କରି କ୍ୟାନ୍ସର ଟେଷ୍ଟ କରି ସବୁ କରିକି ଲକ୍ଷେ 1,00,000 ଖଣ୍ଡେ ମୁଁ ଟେଷ୍ଟ କରିଦେଇଛି ଏଇ ମେଡ଼ିକାଲରେ। ଦେଖିବା କ୍ୟାନ୍ସର ବାହାରିଲା ନାହିଁ, କେମିତି ଏବେ କ୍ୟାନ୍ସର ବାହାରିଲା କୁହନ୍ତୁ? ହଁ ସେଇମାନେ କହୁଛନ୍ତି କ୍ୟାନ୍ସର ହେଇଯାଇଛି, ସେଇ ଡକ୍ଟର ମାନେ ମ୍ୟାଡ଼ାମ୍ ମାନେ କହିଲେ କହିଲେ କେତେବେଳେ କହୁଛନ୍ତି ତମ ହାର୍ଟ ବିଟ୍ ଚାଲିଲାଣି, କେତେବେଳେ କହୁଛନ୍ତି କିଡ଼ନି ଖରାପ ହେଇଗଲାଣି, କେତେବେଳେ କହୁଛନ୍ତି ତାଙ୍କର ଲିଭର ଖରାପ ହେଇଯାଇଛି, ଏମିତି କହିକି ଆମ ଆପଣ ଆଜି ଥିଲେ ପେସେଣ୍ଟଙ୍କ ପାଖରେ, ତ ଆପଣଙ୍କୁ 11 ସମୟରେ ଜଣାଗଲା କି ଆପଣଙ୍କ ପେସେଣ୍ଟ ଡେଥ୍ ବୋଲି, ତ ଆମକୁ ସେତେବେଳେ କୁହାଗଲା, କିନ୍ତୁ ଆମେ କାଲି ରାତିରୁ କହୁଛୁ କି ତାଙ୍କ ଆଖି ଖୋଲ ଆଖି ଖୋଲ ଆଖି ଖୋଲ, ଖୋଲିଲେ ନାହିଁ। ଆଜି ଆମେ ଯେଉଁ ସେ ପଶିକି ଗଲୁ ତାଙ୍କୁ ଦେଖିଲୁ, ସେ ହାତ ପାତ ପୁରା କୋଲାପ୍ସ ତ ହେଇଯାଇଥିଲା, ପୁରା ପଥର ହେଇଯାଇଛି, ତ ଆଖି ଜୋର ଜବରଦସ୍ତ ଆଖିରେ ଖୋଲିଲୁ, ମୋତେ ଆମେ କହୁଛୁ ନାଇଁ ନାଇଁ ତମେ ତ ଫଟୋ ଉଠେଇ ଚାଲ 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 ଚାଲ, ଦେଖିଲା ବେଳକୁ ଆଖିର ଏଇ ଅବସ୍ଥା, ଆଖି ଦେଖନ୍ତୁ ଆଖି ପୁରା ପଶି ଯାଇଛି, ଏମିତି ସଢ଼ିଲା ଟାଇପ୍ର ହେଇଯାଇଛି, ଆଉ ଦେହ ତ ପୁରା ପଥର ହିଁ ହେଇଯାଇଛି। ଆପଣଙ୍କୁ ଯେତେବେଳେ ପୋଲିସ ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ପୋଲିସ ଆପଣଙ୍କ ସହିତ କମ୍ପ୍ରମାଇଜ୍ କରିବାକୁ ଚାହୁଁଥିଲା, କେମିତି କଥାଟାକୁ ଚପେଇ ଦେବ ସେ ବିଷୟରେ? ସମସ୍ତ ଡକରା ପୋଲିସ ସମସ୍ତ ଡକରା ହେଲା, ସେ ଜଣେ ମ୍ୟାଡ଼ାମ୍ ଥିଲେ, ସେ ଆମକୁ ସାଇଡ଼୍କୁ ନେଇଗଲେ, ନେଇଗଲେ ସେଠି ପୋଲିସ ଥିଲା, ଆମ ସମସ୍ତ ଆଉ ସମସ୍ତେ କାଢ଼ିଦେଲେ, ଆମମାନଙ୍କୁ ରଖିଲେ, କହିଲେ ଆଉ ଠିକ୍ ଅଛି ଆଉ କ'ଣ କରି ସର୍ଟ ଆଉଟ୍ କରିବା କୁହ ହେଲା। ଆମେ ଯଦି ନର୍ସିଂହୋମ୍ ପଳେଇ ଆଇଲୁ ତାପରେ ଏବେ କହୁଛନ୍ତି କି ଆଉ ବିଲ୍ ଦେବା ଦରକାର ନାହିଁ, ତମେ ପେସେଣ୍ଟକୁ ନେଇକି ପଳାଅ।